ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୁଟୁକି କିଚେନ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଆଜି ଗାଁ ଷ୍ଟାଇଲ୍ର ଗୋଟେ ଶାଗ ତରକାରୀ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ସେଇଟା 30 ବର୍ଷ ତଳେ ଖାଇଥିଲି। ଏବେ ତ ମୁଁ ଦେଖିଲି, ହାଟ ଆସିଥିଲି, ଦେଖିଲା ବେଳକୁ ସେଇ ଶାଗଟା ପଡ଼ିଛି। ଭାରି ଇଚ୍ଛା ହେଲା, ସେଇଟା ନେଇ ଆସିଲି, ଆଣିକି ବନଉଛି। ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୁଁ ତେଲରେ ବଡ଼ିଟା ପକାଇଥିଲି, ତାପରେ ଆଳୁ ବାଇଗଣ ତା ଦେହରେ ଛୋଟ ଛୋଟ କରି କାଟିକି ପକାଇକି ତାକୁ ଟିକେ ଭାଜୁଛି। ଏଥିରେ ସୋରିଷ ମସଲା ପଡ଼େ। ସୋରିଷରେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟ ହେଇକି ସେଥିରେ ପଡ଼ିବ। ମୁଁ ତାକୁ ହଳଦୀ ଲୁଣ ଟିକେ ଦେଇ ଭାଜି ଦେଉଛି, ତାପରେ ସେ ମସଲା ପେଷ୍ଟଟା ମୁଁ ପକାଇବି। ମସଲା ପେଷ୍ଟଟା ମୁଁ ପକାଇଦେଲି, ତାକୁ ଘୋଡ଼େଇ ଦେବି। ସେ ଟିକେ ଭଲକିରି କଷି ହେଇଗଲେ ମୁଁ ସେ ଶାଗ ପକାଇବି। ମସଲା ତ ମୋର ଭଲସେ ଫୁଟିଗଲାଣି, ମସଲା ବି ସିଝିଗଲାଣି। ମୁଁ ଏବେ ଶାଗ ପକାଇ ଦେଉଛି। ଏଇଟା ମଦରଙ୍ଗା ଶାଗ, ଆପଣମାନେ ଖାଇଥିବେ କି ନାହିଁ, କିନ୍ତୁ ମୁଁ ଏଇଟା ଦେଖିଲି ତ ସେଥିପାଇଁ ଇଚ୍ଛା ହେଲା ଆଣିବାକୁ। ମୁଁ ଆଣିକି ଏଇଟାକୁ ବନଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗିବ। ତାପରେ ତାକୁ ମୁଁ ଗୋଳେଇ ଦେଇ ଭଲକି ଶାଗଟାକୁ, ତାପରେ ମୁଁ ତାକୁ ଢକଣା ଦେଇ ଘୋଡ଼େଇ ଦେବି। ତାପରେ ମୁଁ ଆପଣଙ୍କ ସହିତ ଦେଖା କରିବି। ସାଙ୍ଗମାନେ, ରେସିପି ତ ମୋର ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।